Hello, welcome back to my channel Swag's Kitchen। ଆପଣମାନେ ତ ଜାଣିଥିବେ, ମୁଁ ଯେହେତୁ ଗାଁକୁ ଆସିଛି, ତ ଆମେ ଏଠି ସମସ୍ତେ ମିଶି ଟିକେ ଓଡ଼ଗାଁ ରଘୁନାଥ ମନ୍ଦିର ଦର୍ଶନ କରିବା ପାଇଁ ପଳେଇ ଆସିଥିଲୁ। ହେଲେ ମନ୍ଦିର ବନ୍ଦ ଥିବା ହେତୁ ଆମର ଦର୍ଶନ ହେଇପାରିଲାନି, ତ ଆମେ ତାର ଏମିତି ବେଢ଼ା ବୁଲିକି ପଳେଇ ଆସିଥିଲୁ। ଦେନ୍ ସେ ମନ୍ଦିର ପାଖାପାଖି ଏଠି ଗୋଟେ ସ୍ପେଶାଲ ଚାଟ୍ ମିଳୁଥିଲା, ତ ଆମେ ତାର ମଜା ଉଠେଇ ନେଲୁ ସମସ୍ତେ। ବହୁତ ବଢ଼ିଆ ଟେଷ୍ଟି ଥିଲା, ଭଲ ପ୍ରିପାରେସନ୍ ବି ଥିଲା। ଚାଟ୍ ଖାଇସାରିବା ପରେ ଆମେ ଗୋଟେ ଫାଷ୍ଟଫୁଡ୍ ସେଣ୍ଟରକୁ ଆସି ଯାଇଥିଲୁ ଏବଂ ଏଠି ସେ ଭାଇ କ'ଣ ଗୋଟେ ଷ୍ଟିକ୍ରେ ଚିକେନକୁ ଏମିତି କଚି କଚିକି ଗୋଟେ କ'ଣ ବନେଇଥିଲେ। ଟେଷ୍ଟ ତାର ଆଭରେଜ୍ ଥିଲା। ଦେନ୍ ଏଠି ଆମେ ଗୋଟେ ମଟନ୍ ସୁପ୍ ଟ୍ରାଏ କରିଥିଲୁ। ବହୁତ ହି ବଢ଼ିଆ ଥିଲା ମଟନ୍ ସୁପ୍ଟି। ତାପରେ ଆମେ ଗୋଟେ ଚିକେନ୍ ପକୋଡ଼ାର ପ୍ଲେଟ୍ ମଗେଇଥିଲୁ। ଚିକେନ୍ ପକୋଡ଼ାର ଟେଷ୍ଟ ଏତେ ଭଲ ନଥିଲା, ଚଳିବ। ତାପରେ ଆମେ ଗୋଟେ ଚିକେନ୍ ଚାଉମିନ୍ ମଗେଇଥିଲୁ। ଚିକେନ୍ ଚାଉମିନ୍ ବି ଆଭରେଜ୍ ଟେଷ୍ଟ ଥିଲା ଏବଂ ତାପରେ ଆମେ ଗୋଟେ ଡବଲ୍ ଏଗ୍ ବାଲା ଚିକେନ୍ ରୋଲ୍ ମଗେଇଥିଲୁ। ଚିକେନ୍ ରୋଲ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ମୁଁ ଆପଣମାନଙ୍କୁ ଦୋକାନର ଫ୍ରଣ୍ଟ ଭ୍ୟୁ ଟିକେ ଦେଖେଇ ଦେଉଛି। ଏଇ ଦୋକାନରେ ଆମେ ଖାଇଥିଲୁ। ଏଇ ଦୋକାନଟି ଓଡ଼ଗାଁର ପାର୍କ ଆଗରେ ଥିଲା। ଦେନ୍ ସେଇ ପାର୍କ ଭିତରକୁ ଯାଇ ଆମେ ଟିକେ ମଜାମସ୍ତି କରିଥିଲୁ। ପାର୍କରୁ ଫେରିବା ପରେ ଆମେ ପୁଣି ଥରେ ଟିକେ ଆଇସ୍କ୍ରିମ୍ ଆଉ ମୋମୋ ଟ୍ରାଏ କରିଥିଲୁ। ସେଇଟା ବି ସେଇ ପାର୍କ ସାମ୍ନାରେ ହିଁ ଥିଲା। ମୋମୋର ଟେଷ୍ଟ ତ ପୁରା ଜବରଦସ୍ତ ଥିଲା, ହେଲେ ମୁଁ ତାର ଭିଡ଼ିଓ କ୍ଲିପ୍ ନେବା ପାଇଁ ଭୁଲି ଯାଇଥିଲି। ଦେନ୍ ଫେରିଲା ବେଳେ ଆମେ ଏଠି ଗୋଟେ ସ୍ପେଶିଆଲ ଲେମ୍ବୁ ସୋଡ଼ାର ଦୋକାନ ପାଇଯାଇଥିଲୁ, ଯେଉଁଟା ପିଇଲା ପରେ ପୁରା ମନ, ପ୍ରାଣ, ଆତ୍ମା ସବୁ ଶାନ୍ତି ହେଇଯାଇଥିଲା। ସତରେ ଭାଇଙ୍କର ପ୍ରିପାରେସନ୍ ବହୁତ ହି ବଢ଼ିଆ ଥିଲା। ମୁଁ ତ ଏଠି ତାଙ୍କର ପରମିସନ୍ ନେଇକି ଟିକେ ତାଙ୍କର ଭିଡ଼ିଓ ବନେଇ ଦେଇଥିଲି। କ'ଣ ନା ସବୁ ଅଲଗା ଅଲଗା ଭେରାଇଟିର ସୋଡ଼ା ସେ ବନାଉଥିଲେ, ହେଲେ ଆମେ ଏଠି 5ଟା ଲେମ୍ବୁ ସୋଡ଼ା ମାଗିଥିଲୁ ଏବଂ ଆଉ ଗୋଟେ ଫୁଲଝରି ମାଗିଥିଲୁ। ଏଇ ବଡ଼ ଗ୍ଲାସ୍ 5ଟାରେ ଭାଇ ଆମର ଗୋଟେ ଗୋଟେ ଲେମ୍ବୁକୁ ଏମିତି ଚିପୁଡ଼ିକି ତାର ରସକୁ ପକେଇ ନେଉଛନ୍ତି। ସାଇଡ଼୍ରେ ଯେଉଁ ଛୋଟ ଗ୍ଲାସ୍ଟି ଥୁଆ ହେଇଛି, ସେଥିରେ ଆମର ଫୁଲଝରି ବନାଯିବ। ଦେନ୍ ସବୁଥିରେ ଗୋଟେ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ଏବଂ ଗୋଟେ ଗୋଟେ ଚାମଚ ଜଲଜିରା ପକେଇ ଦିଆଗଲା। ତାପରେ ସବୁ ଗ୍ଲାସ୍ରେ ଗୋଟେ ଗୋଟେ ଚାମଚ ପୁଦିନା ପାଣି ପକେଇ ଦିଆଗଲା। ସେ ରେଡ୍ ବାଲା ବୋଟଲରେ ଅଦା ଆଉ ଗୋଲମରିଚର ଛେଚା ପାଣି ଥିଲା। ଭାଇ ସବୁଥିରେ ଅଦା ଗୋଲମରିଚର ପାଣିକୁ ବି ପକେଇ ନେଲେ ଏବଂ ସେ ଫୁଲଝରି ଛୋଟିଆ ଗ୍ଲାସ୍ରେ ଗୋଟେ ଚାମଚ ଆମଲା ପାଉଡ଼ର ପକେଇ ଦିଆଗଲା। ଦେନ୍ ଏଠି ଭାଇ ତିନିଟା ବୋଟଲ ନେଇକି ତାକୁ ପାଣି ଭର୍ତ୍ତି କରିଦେଉଛନ୍ତି। ଦେନ୍ ସୋଡ଼ାର ପ୍ରିପାରେସନ୍ ହେବ, ତାକୁ ଗ୍ୟାସ୍ ଦିଆଯିବ। ବର୍ତ୍ତମାନ ସେ ଗ୍ୟାସ୍ ବାଲା ପାଣିକୁ ସବୁ ଗ୍ଲାସ୍ରେ ପକେଇ ଦିଆଯାଉଛି। ସିରିୟସଲି, ଏଇ ଲେମ୍ବୁ ସୋଡ଼ା ଏତେ ମସ୍ତ ଥିଲା, ଆପଣମାନେ ଥରେ ପିଇଲେ ହିଁ ଜାଣିପାରିବେ। ସମସ୍ତେ ସୋଡ଼ା ପିଇବା ପରେ ମୁଁ ଏଠି ଟିକେ ଟିକେ ସେମାନଙ୍କର କମ୍ପ୍ଲିମେଣ୍ଟ ନେଉଥିଲି। ସମସ୍ତେ ତ ବଢ଼ିଆ ବଢ଼ିଆ ହିଁ କହୁଥିଲେ। ଏତେ ସବୁ ଭେଜ୍ ଆଉ ନନ୍ଭେଜ୍ ଆଇଟମ୍ ଖାଇବା ପରେ ସୋଡ଼ା ଆମକୁ ନିହାତି ଦରକାର ଥିଲା ଏବଂ ଭାଗ୍ୟବଶତଃ ଆମକୁ ମିଳି ବି ଗଲା ଏଇ ଦୋକାନଟି। ବର୍ତ୍ତମାନ ଏବେ ଆସିଲା ଫୁଲଝରିର ପାଳି। ତ ଭାଇ ଏଠି ଗୋଟେ ଗ୍ଲାସ୍ରେ ସେ ସୋଡ଼ାକୁ ପକେଇ ନେଲେ ଏବଂ ଗ୍ଲାସ୍ଟିକୁ ପୁପନ ହାତରେ ଦେଇକି ଭାଇ ବନେଇଥିବା ସେ ଛୋଟ ଗ୍ଲାସ୍ଟିକୁ ଏଇ ବଡ଼ ଗ୍ଲାସ୍ ଭିତରେ ପକେଇ ଦେଲେ। ଆପଣମାନେ ଦେଖିପାରୁଥିବେ କେମିତି କ'ଣ ବାହାରକୁ ଉଠି ଆସୁଛି। ଆମେମାନେ ବି ସମସ୍ତେ ଟିକେ ଟିକେ ଟ୍ରାଏ କଲୁ। ଲେମ୍ବୁ ସୋଡ଼ା ସବୁ 30 ଟଙ୍କା ଥିଲା ଏବଂ ଏଇ ଫୁଲଝରି 20 ଟଙ୍କା ଥିଲା। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଜି ପାଇଁ ରହିଲି, ବାଏ ବାଏ।